ଯେହେତୁ ମୁଁ ହେଲମେଟଟା ରଖିଥିଲି ଆଗରେ ଆଗେ ରଖିଥିଲି ହ୍ୟାଣ୍ଡେଲଟା ମୋଡ଼ିଲା ଭିତରେ ଭାଇ ପଡ଼ିଗଲେ ତଳେ ଯାହା ଭାଇ ପଡ଼ିଗଲେ ଭାଇଙ୍କର ଭୁଲ ମୁଁ ଅଶ୍ୱିନ ଭାଇଙ୍କ ସହିତ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ଏବେ କାମ କରୁଛି ଆପଣମାନେ ଆସିଛନ୍ତି ଆପଣମାନେ ବି ଜାଣିପାରୁଥିବେ ଆଜି କେଉଁଭଳି ଭାବେ ମାହୋଲଟି ପୁରା ଗରମ ଗରମ ପୁରା ହେଇଥିଲା ଆଜ୍ଞା ସେଟା ତ ପକେଇ ଦେଇଥିଲି ଆଜ୍ଞା ଦେଖନ୍ତୁ ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଆଜ୍ଞା ଦେଖନ୍ତୁ ମୁଁ ପ୍ରଥମରୁ କହିଲି ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଯେଉଁଠି ସ୍ୱାସ୍ଥ୍ୟ ନାହିଁ ସେଠି ମାନେ ସମ୍ଭାଳିବା ବି ମୁସ୍କିଲ ହେଇଯାଏ ବାଇକ୍ ଚଲାଉଥିଲି ଅଶ୍ୱିନ ଭାଇଟେ ବେଲାଇନ ହେଲା ପକେଇଦେଲି ସେଦିନ ଆମର ଡବିଙ୍ଗ ଚାଲିଥିଲା ଡେଲିଭରି ବୟର ଡବିଙ୍ଗ ଚାଲିଥିଲା ଡବିଙ୍ଗରେ ଭାଇ ବସିଥିଲେ ପଛରେ ଆଉ ଜଣେ ଭାଇ ବି ବସିଥିଲେ ଯେହେତୁ ମୁଁ ହେଲମେଟଟା ରଖିଥିଲି ଆଗେ ରଖିଥିଲି ହ୍ୟାଣ୍ଡେଲଟା ମୋଡ଼ିଲା ଭିତରେ ଭାଇ ପଡ଼ିଗଲେ ତଳେ ଯାହା ଭାଇ ପଡ଼ିଗଲେ ଭାଇଙ୍କର ଭୁଲ ଥିଲା କିନ୍ତୁ ପ୍ରଥମ ଭୁଲଟା ଥିଲା ମୋର ସେକେଣ୍ଡରେ ଭାଇଙ୍କ ଭୁଲଟା ଥିଲା ଠିକ୍ ଅଛି ନା ନା ଭାଇ ଅଛନ୍ତି ମୋଟା କିନ୍ତୁ ମୋ ପ୍ରେସର ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଗାଡ଼ିର ପ୍ରେସର ପାଇଁ ଚକଲମିଟା ଆଜ୍ଞା ମୋର ଟୋଟାଲ 100% ମୋର ତାପରେ ଭାଇ ଆପଣ କ'ଣ ଭଦ୍ର ଗାଡ଼ି କି ସମ୍ମାନ ଭଦ୍ର ଗାଡ଼ି ନାହିଁ ଲୋକମାନେ ଥିଲେ ତ ଖସି ପଳାଇଲୁ କାରଣ ସେମାନେ ଦେଖିବେ ଓରିଡ଼ ହେଇଯିବେ ବ୍ୟସ୍ତ ହେଉଛନ୍ତି ଏତେ ବଡ଼ ଷ୍ଟାର ନା ପୁରସ୍କାର ନାହିଁ ଗାଳି ଦେଲେ ଅଖାଡ଼ ଗାଳି ଏ ଜୀବନ ସାରା ଭୁଲି ପାରିବିନି ସେ ଗାଳିକି ଆଉ ଆଜ୍ଞା ଡେଲିଭରି ବୟ ଆଜ୍ଞା ଦେଖନ୍ତୁ ମୁଁ ବି କିଛିଟା ଫୁଡ଼୍ ବି ଡେଲିଭରି କରେ ମୁଁ ଦେଖିଛି ମାନେ ମୁଁ ମାନେ କଲ୍ କଲେ ଭାଇ ମୁଁ ଯାଇ 5 ମିନିଟ୍ରେ କି 10 ମିନିଟ୍ରେ ପହଞ୍ଚିଲୁ ସେମାନେ ଯେଉଁ ଟାଇମିଂଟା ଯେଉଁ ନେଉଛନ୍ତି ଗ୍ୟାପ୍ରେ ସେଇ ଟାଇମ୍ ଭିତରେ ଆଜ୍ଞା ବହୁତ କିଛି ତଫାତ୍ ଅଛି କାହିଁକିନା ଦେଖନ୍ତୁ ଆଜିକାଲି ଯେଉଁ ଦେଖୁଛନ୍ତି ଟ୍ରାଫିକ୍ ମାନେ ଯେଉଁଭଳି ଭାବେ ଅଛି ଟ୍ରାଫିକ୍ ଭୁବନେଶ୍ୱରରେ ମାନେ ତାଙ୍କୁ ବେଶୀ ଓରିଡ଼ କରିବା ପାଇଁ ଆମେ ଦେବାନି ବାସ୍ ଭୋକ କଲା ହଁ ଏମିତି 10 ମିନିଟ୍ କି 20 ମିନିଟ୍ ବି ଲେଟ୍ ହେଇପାରେ ଆମେ ଖାଇବା ତାଙ୍କୁ ଯଦି ଆମେ ବାରମ୍ବାର ଫୋନ୍ କରିକି କହିବା ଭାଇ ଜଲ୍ଦି ଆସ ନହେଲେ ତ ମୁଁ ଅର୍ଡ଼ର କ୍ୟାନସଲ୍ କରିଦେବି ଏଇଟା ଆକ୍ଚୁଆଲି ଭୁଲ ଗୋଟେ କାହିଁକିନା ଗୋଟେ ଫ୍ୟାମିଲି ଉପରେ ସେମାନେ ନିଜ ଫ୍ୟାମିଲିକି ଚଳାଇବା ପାଇଁ ସେମାନେ କିଛି ପରିଶ୍ରମ କରୁଛନ୍ତି ଯଦି ଆମେ ତାଙ୍କୁ ବ୍ୟସ୍ତ ବିବ୍ରତ କରିବା ସେମାନେ ଯାହା ହେଲେ ଗାଡ଼ି ସ୍ପିଡ଼୍ ଚଲାଇବେ ଗାଡ଼ି ସ୍ପିଡ଼୍ ଚଲାଇବା ବଦଳରେ ଆକ୍ସିଡେଣ୍ଟ ହେବ ଫ୍ୟାମିଲି ଉଜୁଡ଼ିବ ଗୋଟେ ଫ୍ୟାମିଲି ନଷ୍ଟ ହେଇଗଲା ଆଜ୍ଞା ଟୋଟାଲ୍ ଲାଇଫ୍ଟା ବର୍ବାଦ ନିଜ ବନ୍ଧୁମାନଙ୍କ ଲସ୍ ସାରା ଓଡ଼ିଶାରେ ବି ଲସ୍